ସିଧାସଳଖ ରାଇରଙ୍ଗପୁରରୁ ଯିବେ ଏବଂ ରାଇରଙ୍ଗପୁରରୁ ତାଙ୍କ ଘରକୁ ଯିବେ ଏବଂ ଘରେ ଯେହେତୁ ପ୍ରୋଟୋକଲ୍ ନାହିଁ ତେଣୁ କୌଣସି ଲୋକଙ୍କୁ ଭେଟିବାର ସେଇଭଳି କିଛି ଖବର ଯଦିଓ ନାହିଁ କିନ୍ତୁ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ହେଲିପ୍ୟାଡ଼ରୁ ବର୍ତ୍ତମାନ ଓହ୍ଲାଇଛନ୍ତି ମହାମହିମ ରାଷ୍ଟ୍ରପତି ନିଜ ଜନ୍ମ ମାଟିରେ ରାଇରଙ୍ଗପୁରରେ ବର୍ତ୍ତମାନ ସେ ଓହ୍ଲାଇଛନ୍ତି ରାଇରଙ୍ଗପୁର ହେଲିପ୍ୟାଡ଼ର ଏ ଦୃଶ୍ୟ ଆମେ ଦେଖାଉଛୁ ଏବଂ ୟା ପରେ ପରେ କାଲି ଆସନ୍ତାକାଲି ରାଇରଙ୍ଗପୁରର କାର୍ଯ୍ୟକ୍ରମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ପୂର୍ବ ସ୍କେଡ୍ୟୁଲ୍ ଯାହା ଫିକ୍ସ ଅଛି ଆପଣ ଜାଣିଛନ୍ତି ଯେ ଆଜି ବାରିପଦାର 11:30 ବେଳୁ କାର୍ଯ୍ୟକ୍ରମ ଥିଲା ଏବଂ ତାପରେ ପରେ ବାରିପଦାରୁ ସିଧାସଳଖ ରାଇରଙ୍ଗପୁର ଆସିଛନ୍ତି ଏବଂ ରାଇରଙ୍ଗପୁର ପରେ କାଲି ଆସନ୍ତାକାଲି ଆଜି ରାତ୍ରି ଯାପନ କରିବେ ନିଜ ବାସଭବନରେ ଏବଂ ତାପରେ ପରେ ହିଁ ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି ଆଜି 11:25-12:25 ଯେଉଁ ଶହୀଦ ସମିତି ଭବନ ବାରିପଦାର କାର୍ଯ୍ୟକ୍ରମ ଥିଲା ଲିଟରେଚର୍ ଫେଷ୍ଟିଭାଲ୍ ପରେ ପରେ ଗୋଟେ ଇନାଗୁରେସନ୍ ଥିଲା ଏକାଲବ୍ୟ ମଡ଼େଲ୍ ସ୍କୁଲର ତା'ର ଇନାଗୁରେସନ୍ ମଧ୍ୟ କରିଛନ୍ତି ଏବଂ ତାପରେ ଆଜି ରାଇରଙ୍ଗପୁରରେ ପହଞ୍ଚିଛନ୍ତି କାଲି ଆସନ୍ତାକାଲି 8:15 ପାହାଡ଼ପୁର ମଧ୍ୟ ଗସ୍ତ କରିବେ ପାହାଡ଼ପୁରରେ ସିଏ କରିଥିବା ନିଜର ସ୍କୁଲ SLS ସ୍କୁଲର SLS ସ୍କୁଲରେ ସେ ପହଞ୍ଚିବେ ଏବଂ ତା ସହିତ ପିଲାମାନଙ୍କୁ ଉଦ୍ବୋଧନ ଦେବେ ଏବଂ ତା ସହିତ ନିଜର ଯେଉଁ ସ୍କୁଲ ରହିଛି ସ୍ୱାମୀ ଏବଂ ପୁଅ ଦୁଇ ପୁଅଙ୍କ ନାଁରେ କରିଥିବା ସ୍କୁଲ ସେ ସ୍କୁଲର ମଧ୍ୟ ପିଲାମାନଙ୍କୁ ଉଦ୍ବୋଧନ ଦେବେ ଇଏ ଭିଜୁଆଲ୍ ଦେଖୁଛନ୍ତି ଯେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଓହ୍ଲାଇଛନ୍ତି ହେଲିପ୍ୟାଡ଼ରୁ ଏବଂ ସିଧାସଳଖ ବର୍ତ୍ତମାନ ରାଇରଙ୍ଗପୁରର ତାଙ୍କ ଯେଉଁ ନିଜ ଘର ରହିଛି ସେଠିକି ମଧ୍ୟ ଗସ୍ତ କରିବେ ପ୍ରୋଟୋକଲ୍ ହିସାବରେ ଯଦିଓ କୌଣସି ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ନାହିଁ କିନ୍ତୁ ଏ ଦୃଶ୍ୟ ଦେଖୁଛନ୍ତି ହେଲିପ୍ୟାଡ଼ରୁ ଓହ୍ଲାଇଛନ୍ତି ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି ପାହାଡ଼ପୁର ଗସ୍ତ କରିବେ ଯାହା ସ୍କେଡ୍ୟୁଲ୍ ଫିକ୍ସ ହେଇଛି ପାହାଡ଼ପୁରରେ କାଲି ୱେଲକମ୍ କରାଯିବ ଭିଲେଜର ଯେଉଁମାନେ ଗାଁ ରହିଛନ୍ତି ଲୋକମାନେ ରହିଛନ୍ତି ତାଙ୍କର ଶୁଭଚିନ୍ତକ ରହିଛନ୍ତି କାଲି ତାଙ୍କୁ ୱେଲକମ୍ କରିବେ ଏବଂ ତାପରେ ପରେ ହିଁ SLS ସ୍କୁଲ ଏବଂ L&T ସ୍କିଲ୍ ଡେଭଲପମେଣ୍ଟ ଯେଉଁ ସେଣ୍ଟର ରହିଛି ସେଥିରେ ମଧ୍ୟ ସେ ଯୋଗ ଦେବେ ଏବଂ ତାପରେ ସେ ଯଦି ଦେଖିବେ ତାଙ୍କର ଯେଉଁ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ଯାହାକୁ ମୁର୍ମୁ ଛକ ବୋଲି କୁହାଯାଉଛି ସେଠିକି ମଧ୍ୟ ଯିବେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ ଇଏ ଦେଖୁଛନ୍ତି ଭିଜୁଆଲ୍ ମହାମହିମ ରାଷ୍ଟ୍ରପତି ସିଧାସଳଖ ହେଲିପ୍ୟାଡ଼ରୁ ଓହ୍ଲାଇ ବର୍ତ୍ତମାନ କାର୍କେଟ୍ ପୁରା ପ୍ରସ୍ତୁତ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଯାଉଛନ୍ତି ଏଇ ମାଟିର ଝିଅ ଓଡ଼ିଶା ମାଟିର ଝିଅ ରାଇରଙ୍ଗପୁରରୁ ରାଇସିନା ହିଲ୍ର ତାଙ୍କର ଇଏ ଯାତ୍ରା କେଉଁଠି ନା କେଉଁଠି ବେଶ କେଉଁଠି ନା କେଉଁଠି ସଫଳପୂର୍ଣ୍ଣ ରହିଛି ଏବଂ ପିଲାମାନଙ୍କର ଲୋକମାନଙ୍କର ଏଠିକାର ଉତ୍ସାହ ମଧ୍ୟ ରହିଛି ଯେ ଟିକିଏ ରାଷ୍ଟ୍ରପତିଙ୍କର ଝଲକ ଦେଖିବେ ଯଦିଓ ପୂର୍ବରୁ ଆସିଛନ୍ତି କିନ୍ତୁ ମହାମହିମଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେଉଁଭଳି ଭାବରେ ମହାମହିମ ଆସୁଛନ୍ତି ସେ ଦୃଶ୍ୟ ଟିକେ ଦେଖିବା ପାଇଁ ଅପେକ୍ଷା ରହିଛି କାହିଁକିନା ଏଇ ମାଟିରେ ଯେଉଁ ଝିଅ ଦିନେ ଏଇ ମାଟିରେ ଚାଲୁଥିଲା ସିଏ ଆଜି ଆକାଶରେ ଉଡ଼ୁଛି ତେଣୁ ଇଏ ତ କୁହାଯାଇପାରେ ଆକାଶ ପାତାଳର ଫରକ ଇଏ ତ କୁହାଯାଇପାରେ ଆକାଶ ମାଟିର ଫରକ ମାଟିରୁ ଉପରକୁ ଉଠି ଆଜି ଯେତେବେଳେ ଆକାଶରେ ଉଡ଼ାଣ ଭରୁଛନ୍ତି ସେତେବେଳେ ମହାମହିମଙ୍କୁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି ଏବଂ ଭିଜୁଆଲ୍ ମଧ୍ୟ ଆପଣଙ୍କୁ ଆଉ କିଛି ସମୟ ପରେ ଦେଖାଇବୁ ଏଇ ରାଇରଙ୍ଗପୁରର ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ନିଜ ମୋବାଇଲରେ କଏଦ କରୁଛନ୍ତି ଏ ଦୃଶ୍ୟକୁ କାହିଁକିନା ଇଏ ହେଉଛନ୍ତି ଏଇ ମାଟିର ଝିଅ ବର୍ତ୍ତମାନ ଦେଖୁଛନ୍ତି କାର୍କେଟ୍ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇକି ରହିଛି କାହିଁକିନା ପୂର୍ବରୁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଥିଲା କାହିଁକିନା ଯେହେତୁ ମହାମହିମ ରାଷ୍ଟ୍ରପତି ବାଇ ରୋଡ୍ ତାଙ୍କର ଘରକୁ ଯିବେ ତେଣୁ କୌଣସି ତ୍ରୁଟି ବିଚ୍ୟୁତି ଯେମିତି ନ ହୁଏ କୌଣସି ଯେମିତି ଅସୁବିଧା ନ ହୁଏ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇପାରିବ ତା ଉପରେ ମଧ୍ୟ ବେଶ୍ ଧ୍ୟାନ ଦେଇଥିଲେ CRPF ଟିମ୍ କୁହନ୍ତୁ ବା ଅନ୍ୟାନ୍ୟ ସୁରକ୍ଷା ଅଧିକାରୀମାନେ କୁହନ୍ତୁ ଓଡ଼ିଶା ପୋଲିସ କଥା କୁହନ୍ତୁ ପୁରା ସୁରକ୍ଷା ଟିମ୍ ମଧ୍ୟ ବେଶ୍ ତନାଘନା କରିଥିଲା ପୂର୍ବରୁ ମଧ୍ୟ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସି ପହଞ୍ଚିଥିଲା ରାଇରଙ୍ଗପୁର ହେଲିପ୍ୟାଡ଼ରେ ଏବଂ ଯାହା କୁହାଯାଉଛି ଯେ ଯେଉଁ ସ୍କେଡ୍ୟୁଲ୍ ତାଙ୍କର ଫିକ୍ସ ଅଛି ଏବେ ସିଧାସଳଖ ମହାମହିମ ରାଷ୍ଟ୍ରପତି ପୁରା କାର୍କେଟ୍ ଧରି ବର୍ତ୍ତମାନ ଦେଖୁଛନ୍ତି ଧୀରେ ଧୀରେ କାର୍କେଟ୍ ଆଗକୁ ବଢ଼ୁଛି ଯେହେତୁ ଇଏ ଜନ୍ମ ମାଟି ଲୋକଙ୍କର ଉତ୍ସାହ ନିଶ୍ଚିତ ଭାବେ ରହିବ କାହିଁକିନା ମହାମହିମଙ୍କର ଇଏ ଗସ୍ତ ଯଦିଓ ପ୍ରଥମ ନୁହେଁ କିନ୍ତୁ ଦ୍ୱିତୀୟ ଥର ଗସ୍ତ କରୁଛନ୍ତି ନିଜ ଜନ୍ମ ମାଟିକୁ ଏବଂ ଓଡ଼ିଶାରେ ଖାସ୍ କରି ଯଦି ଦେଖିବେ 3 ଦିନ ଧରି ସିଏ ନିଜର ଯେଉଁ ସ୍କେଡ୍ୟୁଲ୍ ରହିଛି କାର୍ଯ୍ୟକ୍ରମର ପ୍ରକ୍ରିୟା ରହିଛି ସେଥିରେ ସାମିଲ ହେବେ ମହାମହିମଙ୍କ ଗାଡ଼ି ମଧ୍ୟ ଦେଖୁଛନ୍ତି କାର୍କେଟ୍ ପଛରେ ମହାମହିମଙ୍କ ଗାଡ଼ି ବର୍ତ୍ତମାନ ବାହାରିଛି ଏବଂ ଇଏ ଦେଖୁଛନ୍ତି ମହାମହିମଙ୍କ ଗାଡ଼ି ବର୍ତ୍ତମାନ ବାହାରିଛି ବାରିପଦାରେ ମଧ୍ୟ ଲୋକଙ୍କୁ ବେଶ୍ ଟିକିଏ ଅଟକି ଯାଇ ଟିକିଏ ଲୋକମାନଙ୍କୁ ଉଦ୍ବୋଧନ ଟିକିଏ ଲୋକମାନଙ୍କୁ ହାତ ହଲେଇ ଟିକିଏ ସମ୍ବୋଧନ କରିଥିଲେ ଯେ ଏଇ ମାଟିର ଝିଅ ଯେତେବେଳେ ଏଇ ମାଟିକୁ ଫେରିଛି ଏଇ ମାଟିକୁ ଆସିଛନ୍ତି ଟିକିଏ ତାଙ୍କର ମଧ୍ୟ ଭବ୍ୟ ସ୍ୱାଗତ କାଲି ପାହାଡ଼ପୁର ବାସିନ୍ଦା କରିବେ ଇଏ ଭିଜୁଆଲ୍ ମଧ୍ୟ ଆପଣ ଦେଖୁଛନ୍ତି ଯେ
महामहिम राष्ट्रपति वर्तमान पूरा कारकेट धरी वर्तमान बाहरी एवं ये भिजुआल देखुं कौली भाव में महामहिम राष्ट्रपति कारकेट पूरा बाहरी एवं ये सीधा सड़क जीव जो कहुपे जे निजर बासभवन को जब रायरंगपुर सर्किट हाउस पाखे जो बासभवन रही है से जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।